ଜୟ ଜଗନ୍ନାଥ। ଚନ୍ଦନ ଭକ୍ତି କାର୍ଯ୍ୟକ୍ରମ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଯେଉଁ ପ୍ରକାର ଜଗନ୍ନାଥ ମନ୍ଦିରର ଯେଉଁ ପ୍ରକାର ରକ୍ଷକ ରହିଛନ୍ତି, କ୍ଷେତ୍ରପାଳ ରହିଥାନ୍ତି, ସେହି ପ୍ରକାର ତିନି ରଥର ମଧ୍ୟ ତିନୋଟି ରକ୍ଷକ ଥାଆନ୍ତି ଏବଂ ରକ୍ଷତ୍ରୀ ମଧ୍ୟ ଥାଆନ୍ତି। ସେ ପ୍ରକାର ଯେତେବେଳେ ନନ୍ଦିଘୋଷ କଥା ଆସେ, ନନ୍ଦିଘୋଷ ରଥର ସ୍ୱୟଂ ଦେବରାଜ ଇନ୍ଦ୍ର ରକ୍ଷା କରିଥାନ୍ତି। ନନ୍ଦିଘୋଷ ରଥର ରକ୍ଷକ ହିସାବରେ ଥାଆନ୍ତି। ଏବଂ ଯେଉଁ ପ୍ରକାର ଦର୍ପଦଳନ ତାଳଧ୍ୱଜ ରଥ, ତାଳଧ୍ୱଜ ରଥରେ ଥାଆନ୍ତି କିଏ ନା ବାସୁଦେବ ଏବଂ ଭାସ୍କର ଥାଆନ୍ତି। ତାଳଧ୍ୱଜ ଦୁଇ ଜଣ ସେଠି ତାଙ୍କ ରକ୍ଷକ ଅନୁସାରେ ରହିଥାନ୍ତି। ଏବଂ ଯେଉଁ ପ୍ରକାର ଦର୍ପଦଳନ, ଯାହାକୁ ପଦ୍ମଧ୍ୱଜ ମଧ୍ୟ କୁହାଯାଇଥାଏ ଏବଂ ଯାହାକୁ ଦେବୀ ଦଳନ ରଥ ରୂପରେ ମଧ୍ୟ ଆମେ ଜାଣୁଛୁ, ତ ସେଇ ପ୍ରକାର ସେ ଦର୍ପଦଳନ ରଥ ମା ସୁଭଦ୍ରାଙ୍କ ରଥରେ ଯିଏ ଥାଆନ୍ତି, କିଏ ଥାଆନ୍ତି ନା ଉଗ୍ରଚଣ୍ଡୀ ଥାଆନ୍ତି ରକ୍ଷକ ଅନୁସାରେ। ସେ ପ୍ରକାର ସମସ୍ତ ପ୍ରକାର ସେ ରକ୍ଷା କରିଥାନ୍ତି। ଯେଉଁ ପ୍ରକାର ଯାତ୍ରା ଗୁଣ୍ଡିଚା, ଆମର ଘୋଷ ଯାତ୍ରାରୁ ଯେଉଁ ପ୍ରକାର ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଯେଉଁ ପ୍ରକାର ତାଙ୍କ ଯାତ୍ରା ରହିଥାଏ, ସେଠି ସମସ୍ତ ପ୍ରକାର ସେ ସମସ୍ତ ବିପଦରୁ ମଧ୍ୟ ସେ ରକ୍ଷା କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ସୁନ୍ଦର ହିସାବରେ ସେଠିକି ତାଙ୍କର ଯାତ୍ରା ହୋଇଥାଏ। ସେ ପ୍ରକାର ମହାପ୍ରଭୁଙ୍କର ଅନେକ ମୁନି ଋଷିଗଣ ମଧ୍ୟ ଅଛନ୍ତି ସେଇଠି। ନିଶ୍ଚିତ ଭାବରେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ବଢ଼େଇବେ, ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।